କରୁଛି ଗୁହାରି। ଅପାର ମହିମା ପ୍ରଭୁ ଜଗତରେ ଖ୍ୟାତ, ମହାଶକ୍ତି ତେଜ ଦୀପ୍ତ ପବନଙ୍କ ସୁତ, ପ୍ରଭୁ ପବନଙ୍କ ସୁତ। କଣ୍ଠରେ ଶ୍ରୀରାମ ପୁଣି ହୃଦୟରେ ଶ୍ରୀରାମ, ଚିତ୍ତରେ ଶ୍ରୀରାମ ପୁଣି ମୁଖରେ ଶ୍ରୀରାମ। ବକ୍ଷ ଚିରି ବକ୍ଷ ମଧ୍ୟ ଦେଇଛ ପ୍ରମାଣ, ତୁମରି ବକ୍ଷରେ ସଦା ସେ ପୁରୁଷୋତ୍ତମ, ସଦା ସେ ପୁରୁଷୋତ୍ତମ। চারি যুগে প্রভু তুম পূর্ব যে সত্তা, অমর হই রহিছ হে দিব্য দাতা। তুমকু পুজিব যিয়ে দুঃখ দূর হুয়ে, শনি মহাদশা তাকু কেবে বি ন ছুঁয়ে, তাকু কেবে বি ন ছুঁয়ে। কলি যুগে গ্রহরাজ ৭.৫ বর্ষ, প্রতি জীব মধ্যে সিয়ে করন্তি প্রবেশ। ন্যায়র দেবতা শনি ছায়াঙ্কর পুত্র, ক্রোধরে থান্তি সদা সূর্যঙ্কর সুত, আহা সূর্যঙ্কর সুত। হনুমানঙ্কর পড়িথিলা শনি দশা, কহিবি বখাণী এবে রহস্যর কথা। দিনে প্রভু শনিদেব চিন্তিলে সে মনে, সমস্তଙ୍କ শনি দশা পড়ুଅଛି দিনে, আহা পড়ুଅଛି দিনে। মোর ৭.৫ যাহা উপরে পড়ই, অনেক দুঃখ যন্ত্রণা সিয়ে তো ভোগই। হেলে হনুমানଙ୍କୁ ମୁଁ ଚଖେଇବି ମଜା, ৭.৫ ବର୍ଷ ତାଙ୍କୁ ଦେବି ମୁଁ ହିଁ ସଜା, ଆହା ଦେବି ମୁଁ ହିଁ ସଜା। ବାଉଳା ବାତୁଳା ପରି ଭଜି ରାମ ରାମ, ଅତି ବଳଶାଳୀ ବୋଲି ଦିଅନ୍ତୁ ପ୍ରମାଣ। ମୋହର ଶକ୍ତିକୁ ଆଜି ନିଶ୍ଚୟ ଦେଖେଇବି, ବାବାଜୀଙ୍କୁ ଏବେ ମୁଁ ହିଁ ମଜା ଚଖେଇବି, ଆହା ମଜା ଚଖେଇବି। ଆସିଲେ ନ୍ୟାୟ ଦେବତା ହନୁଙ୍କର ପାଶ, ନିଜର ଇଚ୍ଛାକୁ ତ ହିଁ କରିଲେ ପ୍ରକାଶ। ৭.৫ বরষ তো মোহর হি বাস, তুমরি অঙ্গরে মুহি করিবি প্রবেশ, মুহি করিবি প্রবেশ। হনুমান ভজুথিলে রাম রাম রাম, কণেই চাহিলে হনু শনিଙ୍କ বদন। আসিগলে গ্রহরাজ পাইবে তো পানে, মিলিলেনি আউ কেহি আসিলে মোস্তানে, আহা আসিলে মোস্তানে। অল্প হসি হনুমান কহନ୍ତି শনিকু, কাহিকি আসিছ শনি তুমে এইঠাকু। কথা কিছু যদি কুহ মোহর আগে, বিব্রত লাগুছ ভারি কুহ বেগে বেগে, আহা কুহ বেগে বেগে। ଏହା ଶୁଣି ଶନିଶ୍ୱର କହନ୍ତି ହନୁଙ୍କୁ, କହିବି ନିଶ୍ଚୟ ହନୁ ଶୁଣ ମୋ କଥାକୁ। ପ୍ରତି ନର ନାରୀ ପ୍ରତି ଜୀବ ଜଗତ, ସମସ୍ତ ରାଶିରେ ମୁଁ ହିଁ ହେଉଛି ପ୍ରବେଶ, ମୁଁ ହେଉଛି ପ୍ରବେଶ। ହେଲେ ମୋର ଇଚ୍ଛା ଅଛି ତୁମରି ରାଶିରେ, ପ୍ରବେଶ କରିବି ବୋଲି ଭାବୁଛି ମନରେ। ନହେଲେ ଜଗତେ ମୋର ରହିବନି ସ୍ଥିତି, ଜାଣିବେନି କେହି ମୋର ବଳ ଆଉ ଶକ୍ତି, ଆହା ବଳ ଆଉ ଶକ୍ତି।
ମଧ୍ୟକୁ ମୁଁ ହିଁ କରିବି ଗମନ। 7.5 ବର୍ଷ ମୁଁ ହିଁ ରହି ତୁମଠାରେ ମୋର ଶନି ଦଶା ଭୋଗ କରେଇବି ବାରେ, ଆହା କରେଇବି ବାରେ। ମସ୍ତିଷ୍କରେ ରହିଥାଏ 2.5 ବରଷ, ମତି ଭ୍ରମ କରାଏ ମୁଁ କରେ ହନ୍ତ ସନ୍ତ। ପେଟରେ ବି ରହେ ମୁଁ ହିଁ 2.5 ବରଷ, ରୋଗଗ୍ରସ୍ତ ହୋଇ ଭୋଗୁଥାଏ ସେ ମଣିଷ, ଭୋଗୁଥାଏ ସେ ମଣିଷ। ପାଦରେ ମୁଁ ରହିଥାଏ 2.5 ବରଷ, ଅବାଟରେ ପାଦ ଦିଏ ଭୋଗିବା ମଣିଷ। ହନୁମାନ ଟିକେ ଏବେ ମନରେ ଭାବିଲେ, ଦେବି ନିଶ୍ଚୟ ଔଷଧ ଶନିକୁ ମୁଁ ଭଲେ, ଆହା ଶନିକୁ ମୁଁ ଭଲେ। ପ୍ରଭୁ ଭକ୍ତିରେ ଅଛି କେତେ ଯେ ଶକ୍ତି, ଗ୍ରହରାଜ ଶନିଶ୍ଚର ଜାଣିବେ ଯେ ଆଜି। ହଉ ହେଲା ଆସ ଆସ ମୋ ମଧ୍ୟକୁ ଆସ, ରହୁଥାଅ ତୁମେ ଏବେ 7.5 ବର୍ଷ, ଆହା 7.5 ବର୍ଷ। ମସ୍ତିଷ୍କରେ ବସିଗଲେ ନ୍ୟାୟାଧୀଶ୍ୱର, ଏହା ଦେଖି ଚିନ୍ତା କଲେ ଶ୍ରୀ ହନୁ ଏଥର। ବିରାଟ ପଥର ଆଣି ମସ୍ତକରେ ଥାପି, ଆନନ୍ଦ ମନରେ ରାମ ନାମର ସେ ଜପି, ରାମ ନାମର ସେ ଜପି। ପଥର ଉପରେ ପଥର ଯେ ଥାପୁଥିଲେ, ଅମୃତ ଭକ୍ତିରେ ହନୁ ମଗ୍ନରେ ରହିଲେ। ମସ୍ତକେ ଅଛନ୍ତି ରହି ସେଇ ଶନିଶ୍ଚର, ଭାରି କଷ୍ଟ ଦେଲାଣି ଏ ପଥରର ଭାର, ଆହା ପଥରର ଭାର। ହେଲେ ହନୁମାନ ରାମ ନାମ ଗାଉଥିଲେ, ପ୍ରଭୁଙ୍କର କୀର୍ତ୍ତନରେ ମଜି ସେ ରହିଲେ। ମସ୍ତକେ ଅଛନ୍ତି ଶନି ପଥର ତଳେ, ମରିଗଲି ମରିଗଲି ଦେହ ମୋର ଜଳେ, ଆହା ଦେହ ମୋର ଜଳେ। ହନୁମାନଙ୍କର ଏଇ ବୁଦ୍ଧି ଗଲା ନାହିଁ, କେତେ କଷ୍ଟ ପାଉଛି ମୁଁ ମସ୍ତକରେ ରହି। ଲୋଡ଼ା ନାହିଁ ବାବା ଆଉ ଏଠି ରହିବାଟା, ଛାଡ଼ିଦେବି ଏଇ ସ୍ଥାନ, ଛାଡ଼ିବି ଏ ଚିନ୍ତା, ମୁଁ ହିଁ ଛାଡ଼ିବି ଏ ଚିନ୍ତା। ଡାକ ଛାଡ଼ି ଶନିଦେବ କହିଲେ ତାହାଙ୍କୁ, ହନୁବୀର ମତେ ବେନିଅ ହେ ତଳକୁ। ପାରୁନାହିଁ ସହି ଆଉ ପଥରର ଭାର, 7.5 ବର୍ଷ ଲୋଡ଼ା ନାହିଁ ଗୋ ମୋହର, ଲୋଡ଼ା ନାହିଁ ଗୋ ମୋହର। ଅଳ୍ପ ହସି ହସି ହନୁମାନ କହୁଛନ୍ତି, ପ୍ରଭୁ ଭକ୍ତିରେ ସଦା ରହିଥାଏ ଶକ୍ତି। ପ୍ରଭୁଙ୍କ ନାମ ସ୍ମରଣେ ଲାଗେ ନାହିଁ ବାଧା, ଦୂର ହେଇଯାଏ ଯେତେ ମହା ଅସୁବିଧା, ଯେତେ ମହା ଅସୁବିଧା। ମସ୍ତକେ ତୁମେ ଥିଲ ପଥର ବି ଥିଲା, ହେଲେ ମତେ ଜମା ବାଧା ନ ଛୁଇଁଲା। ହାତ ଯୋଡ଼ି ଶନିଦେବ କହନ୍ତି ହନୁଙ୍କୁ, କ୍ଷମା କରିଦିଅ କ୍ଷମା ମାଗୁଛି ତୁମକୁ, ପ୍ରଭୁ ମାଗୁଛି ତୁମକୁ। ଧନ୍ୟ ହନୁମାନ ଧନ୍ୟ ଧନ୍ୟ ତୁମ ଶକ୍ତି, ତୁମଠାରୁ ବୁଦ୍ଧି ଜ୍ଞାନେ ପାରେ କିଏ ଜିତି। ଯିଏ ତୁମ ନାମ ଧରି ହୃଦୟରେ ଚିନ୍ତିବ, ମୋହର କୋପ ଦୃଷ୍ଟିରୁ ରକ୍ଷା
से पाइबो, आहा रक्षा से पाइबो। शनिଙ୍କୁ कहिले वीर पवनଙ୍କ सुत, कथा दियो मते आहे मो पुराण गीत। जे निष्ठा भक्तिरे न्याय रे रहिबो, तुमे केबे ता उपरे कोपन करिबो, केबे कोपन करिबो। हसुथांती सरगर जेते देवगण, नारद कहंती नारायण नारायण। जय हनुमान जय जय शनिश्चर, बांटु थाओ प्रभु तुमे अमृत